ଆପଣ ଭାବନ୍ତୁ ବାରମ୍ବାର ଏ ଦଳ ରାଜନୀତିକୁ ଆସି ନିଜ ଭିତରେ ଅନ୍ତଃକନ୍ଦଳ କରି ଯେମିତି କହିଲେ ବଡ଼ ଭାଇ ଲେଲିନ ମହାନ୍ତି ମହୋଦୟ କି ଇନଭାଇଟେସନରେ ଯିଏ ମୁଖ୍ୟମନ୍ତ୍ରୀଙ୍କ ନାଁ ରଖିନାହାନ୍ତି ସେ ଅନ୍ୟ ସମସ୍ତ ସୁରକ୍ଷା ତ ଛାଡ଼ନ୍ତୁ, ସେମାନେ କେବଳ ନିଜ ଦଳ, ନିଜ କର୍ମୀ ଏବଂ ନିଜର ରାଜନୈତିକ ଯେଉଁ ଆଶା ଆକାଂକ୍ଷା ଅଛି ତାକୁ କେବଳ ସେଠି ଅଭିଳାଷ ପୂର୍ଣ୍ଣ କରିବାକୁ ଯାଇଛନ୍ତି, ଲୋକଙ୍କ ପାଇଁ ଚିନ୍ତା ନାହିଁ। ସବୁଠୁ ବଡ଼ କଥା, ଯୁବପିଢ଼ି ହିସାବରେ ଆମେ ଦେଖିଥିଲେ କଟକ ବାଲିଯାତ୍ରାରେ ବହୁ କିଛି ଘଟଣା ଘଟିଲା, ସବୁଠୁ ଇମୋସନକୁ ହଟ୍ କରିଛି ସେଠିକାର ଯୁବପିଢ଼ିଙ୍କୁ। ଯେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁଦିନ ଯାଉଛନ୍ତି ସେଦିନ 11-12 ଯାଏଁ ପ୍ରୋଗ୍ରାମ ଚାଲିବ, କିନ୍ତୁ ଯେଉଁଦିନ ପ୍ରୋଗ୍ରାମ ଚାଲିଛି ଓଡ଼ିଆ ଅସ୍ମିତା କଥା କହିକି ଓଡ଼ିଆ ଆର୍ଟିଷ୍ଟ, ଜଣେ ସୁନାମଧନ୍ୟ ଆର୍ଟିଷ୍ଟ ଅସୀମା ପଣ୍ଡା ଷ୍ଟେଜରେ ଅଛନ୍ତି, ତାଙ୍କୁ କୋଭଳି ଭାବରେ ମଞ୍ଚ ଉପରୁ ଅପମାନିତ କରିକି ତଡ଼ି ଦିଆଯାଇଥିଲା, ଓହ୍ଲେଇ ଦିଆଯାଇଥିଲା, ସେଇଟା ସେଠି ବହୁତ ରିଆକ୍ସନ୍ ହେଇଛି। ସେ କଥା ରଖୁଥିଲେ ନିହାତି ଭାବରେ ଆମେ ଜାଣିଛେ ବାଲିଯାତ୍ରା ଗୋଟେ ଐତିହାସିକ ଯାତ୍ରା, କେବଳ ବାଲିଯାତ୍ରା ଆପଣଙ୍କର କଟକ ନୁହେଁ, ଓଡ଼ିଶାର ପ୍ରାନ୍ତ ଅନୁପ୍ରାନ୍ତରୁ ସବୁ ଜାଗାରୁ ଛାତ୍ରଛାତ୍ରୀମାନେ ବାପା ମାଆ ମାନେ ତାଙ୍କ ପିଲାଙ୍କୁ ନେଇକି ଛୁଟି ଆସନ୍ତି କଟକର ବାଲିଯାତ୍ରା ଦେଖିବା ପାଇଁ। ସମସ୍ତଙ୍କ ମନରେ ବହୁ ଉତ୍କଣ୍ଠା ଥାଏ, ସେଥିପାଇଁ ଇତିହାସ ଓଡ଼ିଶାର ଇତିହାସରେ ବାଲିଯାତ୍ରା ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟରେ ଲିପିବଦ୍ଧ ହୋଇଆସିଛି। କିନ୍ତୁ ଆମେ ଦେଖୁଛେ ଏଥରକ ବାଲିଯାତ୍ରା ସବୁ ବର୍ଷ ବାଲିଯାତ୍ରାରୁ ବହୁ ଗୁଣରେ ନିଆରା ଏବଂ ଅନ୍ୟତମ। କାହିଁକି କହିବି, ପ୍ରଥମେ ଆମେ ଦେଖିଲେ ଯେମିତି ଲେଲିନ ମହାନ୍ତି ମହୋଦୟ କହିଲେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ନା ସେଠି ଗାଡ଼ିର ବ୍ୟବସ୍ଥା ନାହିଁ, ମୁଖ୍ୟମନ୍ତ୍ରୀ ଯେତେବେଳେ ରାଗିକି ଚାଲି ଚାଲି ମଞ୍ଚ ଉପରକୁ ଯାଉଛନ୍ତି, ମଞ୍ଚ ଉପରେ ଆମେ ଆହୁରି ବହୁ ବ୍ୟତିକ୍ରମ ଦେଖିବା। ଯେଉଁ ଦଳ ଅସ୍ମିତାର କଥା କହିକି ଆସିଲା, ନିଜ ଭାଷା କ'ଣ ସେ ଦଳକୁ ଏତେ ଖରାପ ଲାଗୁଛି, ସେ ଦଳର ବିଧାୟକ ଯେଉଁଭଳି ଭାବରେ ଅନ୍ୟ ରାଷ୍ଟ୍ରଦୂତମାନେ ଆସିଥିଲେ, ରିପ୍ରେଜେଣ୍ଟେଟିଭ୍ମାନେ ଆସିଥିଲେ, ମଞ୍ଚ ଉପରେ ବସିଥିଲେ, ବହୁତ IAS ଅଧିକାରୀମାନେ ମଧ୍ୟ ବସିଥିଲେ, ସେଠିକାର ଜିଲ୍ଲା ଆଡମିନିଷ୍ଟ୍ରେସନ୍ ବସିଥିଲେ, ଏବଂ ଶହଶହ ହଜାର ହଜାର ଦର୍ଶକମାନେ ଯେତେବେଳେ ଥିଲେ ସେଠି ଯେଉଁଭଳି ଭାବରେ ଇଂରାଜୀରେ ଅଭିଭାଷଣ ରଖିଲେ, ସେଠୁ ମୋତେ ଲାଗିଲା ହୁଏତ ବିଧାୟକଙ୍କୁ ଓଡ଼ିଆ କହିବାକୁ ଲଜ୍ଜା ଲାଗୁଛି, ଓଡ଼ିଆ କହିବାକୁ ଭଲ ଲାଗୁନି। ଇଂଲିଶରେ ଯିଏ ପଦେ ଅଧେ ଗ୍ରାମାର ମିଷ୍ଟେକ୍ କରିବ, ତା'ର କୌଣସି ଗ୍ରାମାର ଠିକ୍ ନଥିଲା, କୌଣସି ଶବ୍ଦ ଠିକ୍ ନଥିଲା, ଏବଂ ସେଠି ତ ରିଆକ୍ସନ୍ ଇମିଡ଼ିଏଟଲି ମଞ୍ଚ ଉପରେ ବସିଥିବା ଅତିଥିମାନେ ମଧ୍ୟ ଦେଉଥିଲେ ଆଜ୍ଞା କୁହନ୍ତୁ ବନ୍ଦ କରିବା ପାଇଁ, ବହୁତ ହେଇଗଲା ମୁଣ୍ଡରେ ହାତ ଦେଇ। ଏଇଟା କ'ଣ ଅସ୍ମିତାର କଥା, ଏଇ ଅସ୍ମିତାର କଥା, ଏଇ ଦଳ ଯାହାର ମୁଖ୍ୟମନ୍ତ୍ରୀ ଭାରତକୁ ଡାରତ ଲେଖିବେ, ସେ ଦଳର ବିଧାୟକ ଏଇଭଳି ଭାବରେ ଅନ୍ୟ ରାଷ୍ଟ୍ରଦୂତଙ୍କ ସାମ୍ନାରେ ଆମ ରାଜ୍ୟର ନାଁକୁ ଏଇଭଳି ଭାବରେ ବଦନାମ କରିବେ। ଆଗକୁ ଯଦି ଯିବା, ଯେତେବେଳେ ଦର୍ଶକମାନେ ଯାଉଛନ୍ତି, ଆମର ଗୋଟେ ଇମୋସନ୍ ଲାଗିଥାଏ, ଆମେ ପିଲାମାନେ ଯେତେବେଳେ ପାଠ ପଢ଼ୁଥିଲୁ, ମୁଁ ଯେତେବେଳେ କଲେଜରେ ଥିଲି, ସାଙ୍ଗସାଥି ମେଳ ହୋଇକି ଆମେ ବାଲିଯାତ୍ରା ଦେଖିବାକୁ ଯିବୁ, ଯେତେବେଳେ ବାଲିଯାତ୍ରା ଦେଖିବାକୁ ସେ ଜାଗାକୁ ଯାଇଥାଏ ଗୋଟେ ପିଲାଟେ +2ର, ସେଠି ସୁରକ୍ଷା ବ୍ୟବସ୍ଥା କ'ଣ କଡ଼ାକଡ଼ି ଥିଲା, ଇଲେକ୍ଟ୍ରିକ୍ ତାର ଯାଇଛି, ସେ ତାର ଉପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିଲା, ଯଦି ଥିଲା ସେ ପିଲାଟାର ଇମିଡ଼ିଏଟଲି ଇଲେକ୍ଟ୍ରିକ୍ ତାର ବାଜି ହାତ ଧରିଦେଇ ତାର ସେଇ ଜାଗାରେ ମୃତ୍ୟୁବରଣ ଘଟିଲା। ଆମର ପ୍ରଶ୍ନ ସେ ଏକମାତ୍ର ପିଲା ପାଇଁ ନୁହେଁ, ସେଠି ଯାଉଥିବା ଛୋଟ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ବଡ଼ ପିଲାମାନେ, ବାପା ମାଆ ସମସ୍ତଙ୍କ ପାଇଁ ସେଠି ଦୋଳି ଖେଳୁଛନ୍ତି, ସେ ଦୋଳିରେ କୌଣସି ଫିଟନେସ୍ ସାର୍ଟିଫିକେଟ୍ ଅଛି କି, ସେଠିକାର ସୁରକ୍ଷା ବ୍ୟବସ୍ଥା ଅଛି କି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କୌଣସି ସୁରକ୍ଷା ବ୍ୟବସ୍ଥା ଅଛି କି, ନା ସେଭଳି କିଛି ବି ନାହିଁ। ଆପଣ ଭାବନ୍ତୁ ବାରମ୍ବାର ଏ ଦଳ ରାଜନୀତିକୁ ଆସି ନିଜ ଭିତରେ ଅନ୍ତଃକନ୍ଦଳ କରି ଯେମିତି କହିଲେ ବଡ଼ ଭାଇ ଲେଲିନ ମହାନ୍ତି ମହୋଦୟ କି ଇନଭାଇଟେସନରେ ଯିଏ ମୁଖ୍ୟମନ୍ତ୍ରୀଙ୍କ ନାଁ ରଖିନାହାନ୍ତି ସେ ଅନ୍ୟ ସମସ୍ତ ସୁରକ୍ଷା ତ ଛାଡ଼ନ୍ତୁ, ସେମାନେ କେବଳ ନିଜ ଦଳ, ନିଜ କର୍ମୀ ଏବଂ ନିଜର ରାଜନୈତିକ ଯେଉଁ ଆଶା ଆକାଂକ୍ଷା ଅଛି ତାକୁ କେବଳ ସେଠି ଅଭିଳାଷ ପୂର୍ଣ୍ଣ କରିବାକୁ ଯାଇଛନ୍ତି, ଲୋକଙ୍କ ପାଇଁ ଚିନ୍ତା ନାହିଁ। ସବୁଠୁ ବଡ଼ କଥା, ଯୁବପିଢ଼ି ହିସାବରେ ଆମେ ଦେଖିଥିଲେ କଟକ ବାଲିଯାତ୍ରାରେ ବହୁ କିଛି ଘଟଣା ଘଟିଲା, ସବୁଠୁ ଇମୋସନ୍କୁ ହଟ୍ କରିଛି ସେଠିକାର ଯୁବପିଢ଼ିଙ୍କୁ। ଯେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁଦିନ ଯାଉଛନ୍ତି ସେଦିନ 11-12 ଯାଏଁ ପ୍ରୋଗ୍ରାମ ଚାଲିବ, କିନ୍ତୁ ଯେଉଁଦିନ ପ୍ରୋଗ୍ରାମ ଚାଲିଛି ଓଡ଼ିଆ ଅସ୍ମିତା କଥା କହିକି ଓଡ଼ିଆ ଆର୍ଟିଷ୍ଟ, ଜଣେ ସୁନାମଧନ୍ୟ ଆର୍ଟିଷ୍ଟ ଅସୀମା ପଣ୍ଡା ଷ୍ଟେଜରେ ଅଛନ୍ତି, ତାଙ୍କୁ କୋଭଳି ଭାବରେ ମଞ୍ଚ ଉପରୁ ଅପମାନିତ କରିକି ତଡ଼ି ଦିଆଯାଇଥିଲା, ଓହ୍ଲେଇ ଦିଆଯାଇଥିଲା, ସେଇଟା ସେଠି ବହୁତ ରିଆକ୍ସନ୍ ହେଇଛି।